ଜୟ ଶ୍ରୀ ଜଗନ୍ନାଥ। ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ବିରଜା ଭକ୍ତିଧାରା ଚ୍ୟାନେଲକୁ। ଜାଣିବା ପହିଲି ଭୋଗ ବିଷୟରେ। ପହିଲି ଭୋଗ କ'ଣ? ଯେଉଁ ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପହିଲି ଭୋଗ କରାଯାଏ, ତାହା କ'ଣ? ଆଜି ହେଉଛି ପହିଲି ଭୋଗର ଶେଷ ଦିବସ। ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତିର ପୂର୍ବ ଦିନ ପର୍ଯ୍ୟନ୍ତ ଏହି ପହିଲି ଭୋଗ କରାଯାଏ ଶ୍ରୀମନ୍ଦିରରେ। ଏହି ପହିଲି ଭୋଗର ବିଶେଷତ୍ୱ ହେଉଛି ଯେ ମା ଯଶୋମତୀ ଏହି ଭୋଗକୁ ପ୍ରସ୍ତୁତ କରି ତାଙ୍କର ଗେହ୍ଲା ପୁଅ ଶ୍ରୀ ଜଗନ୍ନାଥଙ୍କୁ ଖୁଆଇଥାନ୍ତି। ତାହେଲେ ଏଠି ଜାଣିବା, ମା ଯଶୋମତୀ କାହିଁକି ଶ୍ରୀମନ୍ଦିରରେ ତାଙ୍କର ଗେହ୍ଲା ପୁଅଙ୍କୁ ଖୁଆଇଥାନ୍ତି? କାହିଁକି ନା ମା ଲକ୍ଷ୍ମୀ ସାଆନ୍ତାଣୀ, ଲକ୍ଷ୍ମୀ ଠାକୁରାଣୀ ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତିର ପୂର୍ବ ଦିନ ପର୍ଯ୍ୟନ୍ତ ମାସେ ପାଇଁ ନିଜ ବାପ ଘରକୁ ଚାଲି ଯାଇଥାନ୍ତି। ତ ଯେହେତୁ ସେ ବାପ ଘରକୁ ଚାଲି ଯାଇଥାନ୍ତି, ଜଗନ୍ନାଥ ମହାପ୍ରଭୁଙ୍କୁ ଆଉ କିଏ ରାନ୍ଧିକି ପରସିବ? ତେଣୁକରି ମା ଯଶୋମତୀ ଏହି ମାସେ କାଳ ପ୍ରଭୁ ଜଗନ୍ନାଥଙ୍କୁ ପହିଲି ଭୋଗ ଖୁଆଇଥାନ୍ତି। ଏହି ପହିଲି ଭୋଗ ରାତିରୁ ପ୍ରଭୁଙ୍କ ନିକଟରେ ଲାଗି କରାଯାଏ, ମାନେ ସୂର୍ଯ୍ୟ ଉଦୟ ପୂର୍ବରୁ ଲାଗି କରାଯାଏ। ରାତ୍ର 2ଟା 3ଟା ସମୟରେ ଏହା ଲାଗି କରାଯାଏ ମହାପ୍ରଭୁଙ୍କୁ ପହିଲି ଭୋଗ। ପହିଲି ଭୋଗରେ ଶୁଖିଲା ଭୋଗ ସବୁ ଲାଗି କରାଯାଏ। ଏହା କୌଣସି ଶଙ୍ଖୁଡ଼ି ଭୋଗ ନୁହେଁ, ଅର୍ଥାତ୍ ଅନ୍ନ, ବ୍ୟଞ୍ଜନ, ଡାଲମା, ଖଟା, ଶାଗ, କ୍ଷୀରି ଇତ୍ୟାଦି ନୁହେଁ ଏହି ପହିଲି ଭୋଗ। ଏହି ପହିଲି ଭୋଗ ଶ୍ରୀମନ୍ଦିରରେ ସମ୍ପୂର୍ଣ୍ଣ ନିଆରା। ଅନ୍ୟାନ୍ୟ ମନ୍ଦିରମାନଙ୍କରେ, ଯେଉଁ ଆମର ଜଗନ୍ନାଥ ମନ୍ଦିର ମାନେ ଅଛନ୍ତି, ସେଠାରେ ଅନ୍ନ, ବ୍ୟଞ୍ଜନ ଇତ୍ୟାଦି ଶଙ୍ଖୁଡ଼ି ଭୋଗ କରା ହୋଇଥାଏ, କିନ୍ତୁ ଶ୍ରୀମନ୍ଦିରର ପହିଲି ଭୋଗ ସମ୍ପୂର୍ଣ୍ଣ ଭିନ୍ନ। ଏବେ ଜାଣିବା ପହିଲି ଭୋଗରେ କ'ଣ ସବୁ ଭୋଗ କରାଯାଏ, ରୋଷେଇ କରାଯାଏ। ଏହି ପହିଲି ଭୋଗରେ ଗହମ ଏବଂ ଚାଉଳ, ଚାଉଳରେ ପ୍ରସ୍ତୁତ, ଗହମରେ ପ୍ରସ୍ତୁତ ଘୃତ ସହିତ ଯେଉଁ ପିଠାପଣା ଇତ୍ୟାଦି ପ୍ରସ୍ତୁତ କରାଯାଇଥାଏ, ଯାହା କିଛି ଦ୍ରବ୍ୟ ରୋଷେଇ କରାଯାଇଥାଏ, ସେହି ପାକ ଦ୍ରବ୍ୟ ସବୁକୁ ମା ଯଶୋମତୀ କାଳିଆ ବଳିଆ ସୁଭଦ୍ରାଙ୍କୁ, ତାଙ୍କର ଗେହ୍ଲା ପୁଅକୁ ଅର୍ପଣ କରିଥାନ୍ତି ବା ଖୁଆଇଥାନ୍ତି। ଶେଷରେ ଏତିକି କହିବି, ପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତେ ଭଲରେ ଥାନ୍ତୁ। ଭିଡ଼ିଓଟି ଦେଖୁଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଥରେ ପୁଣି ମୁଁ ଏକ ନୂଆ ଭିଡ଼ିଓ ସହିତ ଆସିବି। ସେ ପର୍ଯ୍ୟନ୍ତ ରହୁଛି। ଜୟ ଶ୍ରୀ ଜଗନ୍ନାଥ।